ଲାଗିଛି କାମରେ ବୁଢ଼ା ଆମ୍ବ ସେରା ପାଇଁ ଲାଗିଛୁ ଆମ୍ବ ସୁର ଦିଆହବ ସେଇଥିପାଇଁ ମୋ ବୁଢ଼ା ସେ ତାର କାମରେ ଲାଗିଛି ଆଉ ଅପା ତ ସେ ତାର ପୂଜା କରିବ ନା ଆଉ ନାଇଁ ଲୋ ଅପା ପଇସା ନୁହଁ ପଇସା ଥିଲେ ଆଉ କିଛି ନାହିଁ ପଇସା ନାଇଁ ପଇସା ଥିଲେ ସବୁ କିଛି ଅଛି ନାଇଁ ନା ପଇସା ନଥିଲେ କିଛି ନାହିଁ ଦୁନିଆରେ ନାଇଁ ମୁଁ ପୁରା ଗାଧି ପାଧିକି ଫ୍ରେଶ ହେଇସାରିଲେ ଆଉ ବୋଉ ବନେଇ ଯାଇଥିଲି ଆଉ ଇଟିଲି ଏନେ ଝୋଳ ଖାହବ ଆଉ ଆଳୁ ଝୋଳକୁ ଇଟିଲି ବନାଇଛି ଖାହବନି ଆଉ ସେ ରେଡି ହେଇଗଲା ଭାତ ଆଉ ନାଇଁ ନା ଆଉ ଆଳୁ ବି ସିଝେଇ ଦେଇଛୁ ଆଳୁ ପକେଇ ଦେଇଛୁ ଆଳୁ ଭର୍ତ୍ତା ହବ ଆଉ ଅପା ବୁଢ଼ିଆ କୁଆଡ଼େ ଗଲା ବୁଢ଼ିଆ ସକାଳେ ଯାଇଛି ଲୁଗା ସେ ତାର ଆମ୍ବ ସୁର କରୁଥିଲା ଆଉ କଲରା ଆଜି ପତ୍ର କ'ଣ ହବ କି ଆଣା ହେଇଛି କଲରା ପତ୍ର ଖଟା ହବ ଆଉ ଏରା ଭେଣ୍ଡି ଭଜା ହବ ଆଉ କଲରା ପତ୍ର ଖରଡ଼ା ହବ ଆଉ ଭେଣ୍ଡି ଭଜା ହବ ଆଉ ଭାତ ଇଆଡ଼େ ହେଇଗଲା ଆଉ ବୁଢ଼ା କ'ଣ କରିବୁ ବୁଢ଼ା କ'ଣ କରୁଛୁ ଟିକେ କହିଦେଲୁ ଶାଗ କାଟୁଛି ପିତା ଶାଗ ଖରଟା ହବ ପିତା ଶାଗ ମାନେ କଲରା ପତ୍ର ଶାଗ ନାଇଁ କଲରା ପତ୍ର ଶାଗ ଆଜି କରାହବ ଆଉ ଯୋଉଟା ହେଲେ ଗୋଟେ ଶାଗ କରାହବ ଆଉ ନାଇଁ କଲରା ପତ୍ର ଶାଗ ବୁଢ଼ା ପିତା ଲାଗେନି ତ ପିତା ଲାଗେ କିନ୍ତୁ ଖାଇଲେ ଭଲ ଦେହ ପାଇଁ ଆଉ ନାଇଁ ଆଗେ ବୁଝି ଟେଳାରେ ଏଇଟା କ'ଣ କେମିତି ଭଜା ହବ କି ମାନେ ଗୁଣ୍ଡ ଦେଇକିରି ଦେବ ଗୁଣ୍ଡ ମୁଢ଼ି ଗୁଣ୍ଡ ମୁଢ଼ି ଗୁଣ୍ଡ ଦେଲେ ଟିକେ ପିତା ଅଂଶଟା କମିଯାଏ ଆଉ ନାଇଁ ତା ସାଙ୍ଗରେ କଣ ଧରିବ ଓହୋ ଟାଣ ହେଇଯାଏ ନ ନାହିଁ ନିହାତି ଖାଇ ହବନି ଚାଲେ ହିଁଟି ଖାଇ ହବନି ମୁଁ ବୁଢ଼ା ଦେଖିବା କେମିତି କାଟୁଛି ବୁଢ଼ା ଯେଉଁମାନେ କାଟା ଶିଖିନାହାନ୍ତି ସେମାନଙ୍କୁ ଶିଖେଇ ଦେଲେ ଆଜିକାଲି ସବୁ ଶିଖିଲେ ନା ଧୀରେ ଧୀରେ ନାଇଁ ନହେଲେ ନାଇଁ ଭିଡ଼ିଓ ଦେଖିନି ତୋడు ଶିଖିଯିବା ଆଉ ନାଇଁ ନା ଆଉ ଅପା ସେ ତାର ରାଞ୍ଜରୁଞ୍ଜି ଆଣିଲା ନା ଜାଳା ହବ କରାହବ ଆଉ ବୁଢ଼ା ତୁ କୁଆଡ଼େ ଯାଇଥିଲୁ ଯେ ନା ଯେ ତୁ କୁଆଡ଼େ ଯାଇଥିଲୁ ନା ପାଣି ଆଣିବା ପାଇଁ ଯାଇଥିଲା ପାଣିଟା ଏଇପଟେ ପୁଣି ରଖିଦେଇଛୁ ମଝିଟା କିନି ନାଇଁ ନା ଆଉ କ'ଣ ଗୋଟେ କି ପାଇଲାନି ଆଉ ଆଉ ହରଡ଼ ଶୁଖେଇ ଦେଇଛି ହରଡ଼ ଭଜା ହରଡ଼ ଏଇଟା କାଲି ଆଡ଼େ ଡାଲି କରାହବ ଆଉ ହରଡ଼ ଡାଲି ଆଉ ଆମର ଏଠି ତୁଳସୀ ଗଛଟା ଅଛି ତୁଳସୀ ଗଛ ବଡ଼ ହେଇଗଲାନି ଅପା ରହିଥିଲା ଆଉ ସେପଟେ ଆମର ରୋଷେଇ ଚାଲିଛି ଏପଟେ ଆମ ତୁଳସୀ ତ ତୁଳସୀ ମୁଣ୍ଡ କୁଣ୍ଡଉଛି ବୁଢ଼ୀମା ରୋଷେଇ କରିବୁ ନା କ'ଣ ଆଉ ଅପା ରୋଷେଇ କରିଛି ତୁ କୁଆଡ଼େ ଯିବୁ ଯେ ମୁଣ୍ଡ କୁଣ୍ଡେଇଲୁ ନା ଶାଶୁ ଘର ଯିବୁ କି ଛାଡ଼ି ଚାଲି ଯିବୁ ଶାଶୁର ଘରକୁ ବୁଢ଼ୀ ମାଲୋ ତୁ ବୁଢ଼ୀ ମା କହିଛେ ବୁଢ଼ୀମା ସେ ତାର ମୁଣ୍ଡ ମୁଣ୍ଡି କୁଣ୍ଡଉଛି ବୁଢ଼ା କ'ଣ ଗୋଟେ କହ ବୁଢ଼ାକୁ ନାଜ ନାଗୁଛି ଆଉ କ'ଣ କହିବ ନାଇଁ ମୁଣ୍ଡ କୁଣ୍ଡଉଛି ମୁଁ ବୁଢ଼ୀମା ଆଉ କିଛି ଏନେ କହିପାରିବନି କୁଣ୍ଡେଇଲେ ଗାଧେଇବ ଆଉ ନାଇଁ ବୁଢ଼ା ଗାଧେଇକିନି ଖାଇବ ତାର ରୋଷେଇ ରୁଷା କରୁଛି ରୋଷେଇରେ ଆଜି ହେଇଛି କଲରା ପତ୍ର ଭଜା ଭେଣ୍ଡି ଭଜା ଭାତ ଆଳୁ ସିଝା ଆଳୁ ଭଜା ବି ଭଜା ସିଝା କୁରକୁରି ତୁରତୁରି ସବୁ ହେଇଯାଉ ନାଇଁ ନା ଖାଇବା ଆଉ କାର୍ଯ୍ୟକ୍ରମ କେତେ ବାଟ ଗଲା ନପା ଭଜା ଚାଲିଲା ନା ଆଉ ପାଣି ଦେଇକିନି ସିଝା ଚାଲିଛି ନାଇଁ ନା ପିତା ଲାଗିବ ବେଶୀ ସମୟ ସେଇଥିପାଇଁ ସିଝା ଯାଏ ଆଉ ନାଇଁ ନା टाइम प्राय 7:30 है प्रबल खरा हो घर आड़े तो कार्यक्रम समस्ते चली समस्त समस्त कार्य व्यस्त अच्छे कौन कह
କେହି ତ ନାହାନ୍ତି ଘରେ ଆଉ ସମସ୍ତେ ସମସ୍ତଙ୍କର କାମରେ ବ୍ୟସ୍ତ ଆଉ ମୁଁ ଏକୁଟିଆ ଅଛି ଘରେ ଆଉ ଏଇପଟେ ଆଉ ତାର ଆମ୍ବ ସୁର ଦଉଛି ଯୋଉ ସକାଳେ କରିଥିଲା ଏଇଟାକୁ ଆମ୍ବ ସେରା ଦଉଛି ବୁଢ଼ୀ ମା କାଲି ତ ଉପଟା ହେଇଥିଲା ନା ଏଇଟା ଏଇଟା ଉପଟା ହେଇଥିଲା ଦେଖାନ୍ତୁ ଏଇଟାକୁ ଉପଟା ହେଇଛି ଏଇଟା ଉପଟେଇ ଦିଆ ହେଇଛି ଏଇଟା ହେଇଯିବ ଆଉ ଏଇଟା ଆହୁରି ଦିଆହବ ଆଉ 2-3 ଥର କରିଦେଲେ ଯାଇକିନା ମୋଟା ହବ ଆଉ ଏତିକି ମୋଟା ହବନି ଏଟା ଆହୁରି ମୋଟା କରିବାକୁ ପଡ଼ିବ ଆଉ ନାଇଁ ନା ବୁଢ଼ୀ ମା ଚାଲିଛି ଆଉ ହେତିକ ବୁଢ଼ା ସୁର ପଡ଼ିଲା ପୁଣି କ'ଣ କରିବୁ ଯେ ଏଇଟାରେ ଟିକେ ଦିଆହବ ୟାର କଲର୍ଟା ଟିକେ ଆଉ ଟିକେ ଗ୍ଲେଜ୍ ମାରିବ ନାଇଁ ହଉ ଆଉ ଦେହ ଆଉ ଟିକେ ଦେଇଦେବା ଆଉ ଟିକେ ଥିବ এখন পাইন দিছিলাম মোবাইল বসলাম বেশি খরাপ ভালো ভালো ଖରା ବେଶୀ ହେଲାନି ଯେମିତି ବେଶୀ ଏରା କରିବ ଦାଦା ଆଣି ଦେଇଛି କ୍ଷୀର ଦାଦା କ୍ଷୀର ପୁରା ଧୂଆଁ ଧୋଇ ସରିଲା ନା ସବୁ ଧୂଆଁ ଧୋଇ ସରିଲାଣି ଗାଈର କାର୍ଯ୍ୟକ୍ରମ ସରିଲାନି ସବୁ ସରିଲାଣି ଦାଦା ଆଣି ଦେଇଛି କ୍ଷୀର ନା ଏଠି କ୍ଷୀର ଆଣି ଦେଇଛି ସେତିକି ଆଉ ଏନେ ଦାଦା କୁଆଡ଼େ ଯିବ କଲେପଦା କଲେପଦା ବାହାରିଲେ ସିଆଡ଼େ କ୍ଷୀର କରି ଦେଇକି ଆଇବେ ଆଉ ଦାନ୍ତ ଘଷିବ ଦାନ୍ତ ଘଷିକିନା ସେଠୁ ଗାଧେଇବ ତାପରେ ଖାଇବ ଆଉ ନାଇଁ ବୁଢ଼ା ଆଉ ତ ବନ୍ଧ ଆଡ଼େ ଯାଇପାରୁନି ଘର ଆଡ଼େ ଗାଧୁଛି କାରଣ ବନ୍ଧ ଆଡ଼େ ଏନେ ଖରା ଏତେ ଯେ ପାଣି ଶୁଖିଯାଇ ସବୁ ନାଇଁ ବୁଢ଼ା ସେଥିପାଇଁ ଘରେ ଗାଧେଇବାକୁ ପଡ଼ିବ ଆଉ ଗାଧି ସାରିଲେ ସେ ଖାଇ ଖୁଆଇକି ଟିକେ ରେଷ୍ଟ କରିବ ନାଇଁ ବୁଢ଼ା A few moments later. ଆସ କିଏ ସେ ଦେଖିବ ଆମ ରାଜା ଘର ଥାନା ରାଜା ଭଲ ଦେଖିଆ କ'ଣ କ'ଣ ହେଇଛି ଏଇଟା ବୁଢ଼ା କ'ଣ ହେଇଛି ଦେଖେ ତ ଶାଗ ହେଇଛି ପରିବା ପତ୍ର ଶାଗ ଆଳୁ ସିଝା ଆମ୍ବ ଆଉ ଗୋଟେ ଭେଣ୍ଡି ପୋଡ଼ା ଆଉ ତା ସାଙ୍ଗରେ ପଖାଳ ଭାତ ମାରେ ଛୁଙ୍କ ଖାଇଦବା ଆମେ ଅପାକୁ ଦହି ଖାଇବା ଆଉ କିଏ ଖାଇବା আমার বাপ ছুকু ହଉ ଖାଅ ନା ଆଉ এইদিকে ভাত খাবে সেতবেଳକୁ କରାହବ ଡାଲି ଭାତ ସବୁ କରାହବ ଆଉ ନାଇଁ ନା ହଁ ଏଇନେ ଖାଇଦିଅ ଖାଇଦେବା ଦେଖ ଆଜି ସିଆଡ଼େ କୁଆଡ଼େ ଭୋଗ ଦେବେ ନା ହଉ ଆଉ